ନମସ୍କାର ଓଡ଼ିଶା। ଆଜିର ଭିଡ଼ିଓଟା ଡାଇରେକ୍ଟ ଷ୍ଟାର୍ଟ ହେଉଛି ଖାଇବାରୁ। ଖାଇବା କଥା ତ ଆପଣ ଜାଣିଥିବେ, ପେଟ ପାଇଁ ସବୁ ନାଟ। ସେଇ ନାଟକରେ ଆମକୁ ଫସେଇ ବ୍ରେଡ୍ ଜାମ କଦଳୀ ଖାଏ ବୋଲି ଆମକୁ ଛାଡ଼ିକି ଆଗେ ପଳେଇ ଆସିଛନ୍ତି। ଆମେ ମାନେ ମଧ୍ୟ ଆମ ଖାଇବା ନେଇକି ଆସିଲୁ। ଆରେ ଆରେ, ଇଏ କଣ? ବ୍ରେଡ୍ ଖାଇବା ପାଇଁକା ଦୁଇ ଜଣଙ୍କ ମଧ୍ୟରେ ହେଲା କଳି। ଶାନ୍ତି କଳିରେ ଉତ୍ତୀର୍ଣ୍ଣ ହେଇଥିବାରୁ ତାଙ୍କୁ ଆମେ ଗୋଟେ ଅମୁଲ କୁଲ କିଣିକି ଆଣି ଦେଲୁ। ସେ ଅମୁଲ କୁଲ ସେଥିପାଇଁ ଆମକୁ ଦେଖେଇକି ପିଇ ଦଉଛି। ଆମେ କରିଥିଲୁ ଚା। ଝିଲିମିତା ଆଉ ଗୀତା ଚା କରିଛନ୍ତି। ଶାନ୍ତି କିଛି ବି କାମ କରିନି। ସେଥିପାଇଁ ତାକୁ ବାସନ ମାଜିବାକୁ କହିବାରୁ ସେ କହୁଛି, ନା, ମୁଁ ବାସନ ମାଜିବିନି। କିନ୍ତୁ ସେ ହିଁ ସବୁ କାମ କଲା। ଶେଷରେ ମୁଁ ବି ଚା ଟିକେ ପିଇଦେଲି, ଗରମ ଗରମ ଚା। ଚାରେ ମୁଢ଼ି ନ ପକେଇ ଖାଇଲେ କି ମଜା? ତ ଆମେ ମାନେ ବି ଚାରେ ମୁଢ଼ି ପକେଇ ଖାଇଦେଲୁ। ତାପରେ ମୁଁ ମେଡ଼ିକାଲ ଯିବା ପାଇଁ ଏଠି ବାହାରୁଥିଲି, କାରଣ ମୋର ଟିକେ ଦେହ ଖରାପ ଅଛି। ଆଉ ଜ୍ୟୋତି, ଯେହେତୁ ଆମର କଲେଜର ଗାଡ଼ି ଆସିନି, ସେଥିପାଇଁ ସେ ମନ ଦୁଃଖ କରି ଏଠି କାନ୍ଦୁଛି। ଫାଇନାଲି ଆମ ଗାଡ଼ି ଆସିଗଲା ଆଉ ଆମେ ସେଥିରେ ବସିକି ମେଡ଼ିକାଲ ପଳେଇ ଆସିଲୁ। ମେଡ଼ିକାଲରେ ଲମ୍ବା ଲାଇନରେ ଠିଆ ହୋଇ, ଡକ୍ଟରଙ୍କୁ ଦେଖେଇ, ପୁଣି ଆସି ଲମ୍ବା ଲାଇନରେ ମେଡ଼ିସିନ ପାଇଁ ଛିଡ଼ା ହେଇଗଲୁ। ଲାଇନରେ ନ ଛିଡ଼ା ହେଇ କହୁଛି, ମୁଁ ଯୋଉଠି ଛିଡ଼ା ହେବି ସେଇଠି ଲାଇନ ଆରମ୍ଭ। ଆରମ୍ଭ ଆରମ୍ଭରେ ଆମର ମେଡ଼ିସିନ ଆଣିବା କାମ ଶେଷ ହେଇଗଲା। ଜ୍ୟୋତିକୁ ସବୁଠୁ ଅଧିକ ମେଡ଼ିସିନ ମିଳିଥିବାରୁ ସେ ବହୁତ ମନ ଦୁଃଖରେ ଆସିଲା। ତାପରେ ଆମେ ପହଞ୍ଚିଗଲୁ ରୁମରେ। ରହୁଛି, ଟାଟା।